ୱେଲକମ୍ ସମସ୍ତଙ୍କୁ। ଆଉ ଆଜି ଗୋଟେ ଭଲ ଜିନିଷ ବିଷୟରେ ମୁଁ କହିବି। ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ବି ଦେଖିଥିବେ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି। ରାମାୟଣ ଫିଲ୍ମ ବିଷୟରେ ମୁଁ ଯାହା ଯାହା କହିଥିଲି ସେ ବିଷୟରେ ଆପଣମାନେ ଖୁସିରେ ଶୁଣିଲେ ଏବଂ ଦେଖିଲେ। ଆଉ ଗୋଟେ ଜିନିଷ ଆଜି ମୁଁ ଆଣିଛି, ଆପଣ ଥମ୍ବନେଲରେ ଦେଖି ସାରିଥିବେ ଯେ ରାମାୟଣ ଫିଲ୍ମରେ ଆମେ ସବୁଠୁ ବଡ଼ କ୍ୟାରେକ୍ଟର ଗୋଟେ ହେଲା ହନୁମାନ। ତେଣୁ ହନୁମାନଙ୍କର ରୋଲ୍ ଆମେ ଜାଣିଯାଇଥିବେ, ସମସ୍ତେ ଜାଣିଯାଇଥିବେ ହନୁମାନଙ୍କ ରୋଲ୍ କିଏ କରୁଛନ୍ତି, କିନ୍ତୁ ଆମେ ହନୁମାନଙ୍କ ରୋଲ୍ର କେମିତି ତାଙ୍କର ମେକଅପ୍ ହେଇପାରେ, କ'ଣ ହେଇପାରେ, ସେ ବିଷୟରେ ମୁଁ এই ଭିଡ଼ିଓଟା ବନେଇବା ପାଇଁ ଭାବିଲି। ଆପଣମାନେ ବର୍ତ୍ତମାନ ମୋର ଭଏସ୍ ଓଭରରେ ଶୁଣିବେ ଆଉ ଦେଖିବେ, କେମିତି ଲାଗିଲା କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର କରିବା ପାଇଁ ତ ଭୁଲିବେନି, ଆପଣଙ୍କୁ କହିବାକୁ ତ ପଡ଼ିବନି, ସେୟାର କରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କ'ଣ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ମୋର ଯେଉଁ ଭଏସ୍ ଓଭରରେ ଯାହା ଯାହା ଭିଡ଼ିଓ ମୁଁ ଦେଉଛି ତାର ଗୋଟେ ସିକ୍ୱେନ୍ସ ରହିବ, ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ॐ आञ्जनेयाय विद्महे वायुपुत्राय धीमहि तन्नो हनुमते प्रचोदयात्। ॐ आञ्जनेयाय विद्महे वायुपुत्राय धीमहि तन्नो हनुमते प्रचोदयात्। ॐ आञ्जनेयाय विद्महे वायुपुत्राय धीमहि तन्नो हनुमते प्रचोदयात्। ଏଇଟା କ'ଣ ଥିଲା କହିଲେ ଦେଖିବା। ଯେଉଁମାନେ ଜାଣିଛନ୍ତି ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ସେମାନେ ବୁଝିପାରିବେ। ଏଇଟା ହେଲା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ମୋର କହିବା କଥା ହେଲା, ରାମାୟଣ ଫିଲ୍ମରେ ଆପଣମାନେ ହନୁମାନଙ୍କୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆମେ ଯେତେ ପୂର୍ବରୁ ଦେଖିଛନ୍ତି। ଏ ଦେଖନ୍ତୁ, ହନୁମାନ ନାଁ ଉଚ୍ଚାରଣ କଲା ମାନେ କୌଣସି ଫିଲ୍ମ ହେଉ, ସିରିଏଲ୍ ହେଉ, ଏଇ ଚେହେରାଟି ଆମ ସାମ୍ନାକୁ ଆସେ। ଇଏ କିଏ ଜାଣିଛନ୍ତି? ଆପଣମାନେ ଯଦି ଆଗରୁ ଦେଖିଥିବେ, ସିରିଏଲ୍ ବିଷୟରେ ଜାଣିଥିବେ, ଫିଲ୍ମ ବିଷୟରେ ଜାଣିଥିବେ, ତାହେଲେ ଜାଣିପାରିବେ। କହିଲେ ଦେଖିବା ଇଏ କିଏ? ୟାଙ୍କର ମୁଁ ଯେତେବେଳେ ଛୋଟ ଥିଲି, ୟାଙ୍କର ଏଇ ଚେହେରା ଦେଖି ମୁଁ ଭାବୁଥିଲି ୟାଙ୍କର ପ୍ରକୃତ ଚେହେରାଟା କେମିତି। ଦେଖନ୍ତୁ, ୟାଙ୍କର ଆଉ ଗୋଟେ ବି ଚେହେରା। ଏଇଟା ପୁରା ମାନେ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଥିଲା। ଆଉ ସମସ୍ତେ ହିଁ ଜାଣିବେ, ନିଶ୍ଚୟ ଭାବିବେ ଯେ ଏତେ ବଢ଼ିଆ ମେକଅପ୍ କେମିତି ନେଇପାରୁଛନ୍ତି। ତେଣୁ ଇଏ ହେଲେ କିଏ ମୁଁ କହିଦେଉଛି, ଦାରା ସିଂ। ଦାରା ସିଂ ଆମର ହନୁମାନ ହିସାବରେ ବହୁତ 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 ଫେମସ୍ ଥିଲେ। ତାଙ୍କର ଅସଲ ଚେହେରା ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇଟା ହେଲା ବାଁ ପଟରେ ତାଙ୍କର ଅସଲ ଚେହେରା, ଡାହାଣ ପଟରେ ତାଙ୍କର ମେକଅପ୍ ଚେହେରା। ତେଣୁ ଯେକୌଣସି ହନୁମାନ ପିକ୍ଚର ହେଉ, ସିରିଏଲ୍ ହେଉ, ରାମାୟଣରେ ବି ଯେଉଁ ପୁରୁଣା ରାମାୟଣ ଆମର ଥିଲା, ସେଇ ରାମାୟଣରେ ଏଇ ଦେଖନ୍ତୁ ଏଇଭଳି ଭାବରେ ତାଙ୍କର ଚେହେରାଟି ଆସୁଥିଲା। ଆଉ ସମସ୍ତେ ତାକୁ ଭଲ ପାଉଥିଲେ, ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ହନୁମାନ କହିଲା ମାନେ ହିଁ ଏଇ ଚେହେରାଟି ସାମ୍ନାକୁ ପଳାଇ ଆସେ, ହେଲା। ତେଣୁ ସେଇ ଯେଉଁ ଇଫେକ୍ଟ ଆସୁଥିଲା, ସେଇ ଇଫେକ୍ଟଟାକୁ ଆମେ ବର୍ତ୍ତମାନର ରାମାୟଣ ଯେଉଁ ହେଉଛି, ସେ ରାମାୟଣରେ ପାଇବା କି ନାହିଁ ସେ ବିଷୟରେ ଟିକେ ଆମ ସମସ୍ତଙ୍କର ଚିନ୍ତାଧାରା ବଢ଼େ। କାରଣ ଗୋଟେ ଜିନିଷ ବହୁତ ଦିନ ଧରି ଆମକୁ ଭଲ ଲାଗିଲା ପରେ ତାପରେ ପୁଣି ଇଚ୍ଛା ହୁଏ, ଆରେ ଏଇଭଳିଆ ହେଇପାରିବ କି ନାହିଁ। ତେଣୁ ସେଇଟାକୁ ଦେଖିବା ପାଇଁ ଦେଖନ୍ତୁ, ବର୍ତ୍ତମାନ କିଏ ଆସିଲେ କହିଲେ, ଇଏ ହେଲେ ବର୍ତ୍ତମାନ ଯେଉଁ ରାମାୟଣ ଫିଲ୍ମ ହେଉଛି ସେଇଥିରେ ହନୁମାନ ହେବେ ସନି ଦେଓଲ। ଠିକ୍ ଅଛି, ମୋର ଏଇ ଯେଉଁ ଭିଡ଼ିଓର କରିବାର କାରଣ ହେଉଛି, ଦେଖନ୍ତୁ ସନି ଦେଓଲଙ୍କୁ ଯଦି ଆମେ ହନୁମାନ ଚେହେରାରେ ଦେଖିବା ତାହେଲେ କେମିତି ହେଇପାରେ, କେଉଁଭଳି ଭାବରେ ଆମେ ତାଙ୍କୁ ଦେଖିପାରିବା ସେଇଟା ଦେଖନ୍ତୁ। ଇଏ ଗୋଟିଏ ବର୍ତ୍ତମାନ ରିସେଣ୍ଟର ଫଟୋ। ମୁଁ ତାକୁ ଏଡ଼ିଟ୍ କରିକିରି ଆପଣଙ୍କର AI ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚେହେରାରେ ଆପଣ ଦେଖୁଛନ୍ତି, ତାକୁ ମୁଁ କ'ଣ କଲି, ପ୍ରଥମେ ତାକୁ ଗୋଟିଏ ସ୍କେଚ୍ରେ, ପେନସିଲ୍ ସ୍କେଚ୍ରେ ଟ୍ରାନ୍ସଫର୍ କରିଦେଲି। ପେନସିଲ୍ ସ୍କେଚ୍ରେ ତାଙ୍କ ଚେହେରା ଏଇଭଳିଆ ଦିଶିଲା। ତେଣୁ ପେନସିଲ୍ ସ୍କେଚ୍ରେ ଯଦି ଏଇଭଳିଆ ଦିଶିଲା, ତାପରେ ଆମେ କ'ଣ କରିବା, ତାଙ୍କୁ ଟ୍ରାନ୍ସଫର୍ କରିବା ହନୁମାନଙ୍କ ଚେହେରାରେ। ଦେଖନ୍ତୁ, ହନୁମାନଙ୍କ ଚେହେରାରେ ଟ୍ରାନ୍ସଫର୍ ହେଲା। ତାପରେ ତାଙ୍କର ଡ୍ରେସ୍ ଚେଞ୍ଜ ହେଇଗଲା। ଦେଖନ୍ତୁ,
ତାଙ୍କର ଫେସିଆଲ୍ ଆପିଆରାନ୍ସ ସହିତ ଡ୍ରେସ୍ ବି ଚେଞ୍ଜ କଲି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦେବେ। ଏଇଭଳି ଭାବରେ ପୁଣି ଫୁଲ୍ ବଡ଼ି ଆଣିବା ପାଇଁ, ଫୁଲ୍ ବଡ଼ି ଦେଖିବା ଏମିତି ଯେ ଚେହେରାରେ ତାଙ୍କର ମୁକୁଟ ତାଙ୍କର ଯେଉଁ ବେକରେ ପଡ଼ିଛି ଅର୍ଣ୍ଣାମେଣ୍ଟସ୍ ସବୁ କେମିତି ଲାଗୁଛି। ଯଦି ଠିକ୍ ଲାଗୁଛି ପୁଣି ତାକୁ ଦେଖିବା ପୁରା ଦେହରେ। ଦେଖନ୍ତୁ ବର୍ତ୍ତମାନ ଆସିବ ତାଙ୍କର ପୂର୍ଣ୍ଣ ଅବୟବ, ପୁରା ଫୁଲ୍ ବଡ଼ିରେ ଏଇଭଳିଆ ଦିଶିବେ। ସବୁଠୁ ସୁନ୍ଦର ଲାଗୁଛି ତାଙ୍କର ଯେଉଁ ଲାଞ୍ଜରେ ବନ୍ଧା ହେଇଛି ଯେଉଁ ଘଣ୍ଟିଟି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ୟାକୁ ପୁରାପୁରି ପୂର୍ଣ୍ଣ ରୂପରେ ଦେଖିବା ପାଇଁ ଆହୁରି ଦେଖନ୍ତୁ ହନୁମାନଙ୍କର ଏଇ ଯେଉଁ ଚେହେରା ହେଉଛି, ଏଇ ଯେଉଁ ମେକଅପ୍ ହେଉଛି, ତାକୁ ଆମେ ପୁରାପୁରି କଲର୍ ମାଧ୍ୟମରେ ଦେଖିବା। ଆସନ୍ତୁ ଦେଖନ୍ତୁ କଲର୍ରେ ହେଇଗଲେ 3D ଭିଜନ୍ ଟାଇପ୍ର 4K କ୍ୱାଲିଟିରେ HD କ୍ୱାଲିଟି ବା ଆପଣଙ୍କର ସବୁଠୁ ବେଷ୍ଟ ଇଏରେ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣଙ୍କୁ କେମିତି ଲାଗୁଛି। ଆଉ ଏଇଭଳି ଭାବରେ ଯଦି ହନୁମାନଙ୍କର ଚେହେରା ଆସେ ରାମାୟଣ ପିକ୍ଚରରେ, ରାମାୟଣ ଯେଉଁ ମହାନ ଫିଲ୍ମ ଆସିବାକୁ ଯାଉଛି, ସେଥିରେ ଯଦି ହନୁମାନଙ୍କୁ ଏଇଭଳି ଦେଖାଯାଏ ଆପଣଙ୍କୁ କେମିତି ଲାଗିବ କୁହନ୍ତୁ। ଆଉ ଅତି ଶୀଘ୍ର ଆପଣମାନଙ୍କ ମତାମତ ମୋତେ ଦରକାର। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଥ୍ୟାଙ୍କ ୟୁ।